ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପ୍ରଥମେ ମୋର ସେ ପରମପିତା ପରମେଶ୍ୱରଙ୍କୁ ମୋର ଶତ ଶତ ପ୍ରଣାମ। ସାରା ବିଶ୍ୱର ଆତ୍ମାମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଭାଇ ଭଉଣୀ ମା ମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୁଁ ଆଜି ଢେର ସାରା ଖୁସି ଯେ ମୋର ଭାଇ ଭଉଣୀ ମା ମାନେ ମୋତେ ସହଯୋଗ କରୁଥିବାରୁ। ଯାହା ହେଉ, ମୋ ସହଯୋଗୀ ଭାଇ ଭଉଣୀ ମା ମାନେ ନିହାତି ଭାବରେ ଗ୍ରହଣ ଯୋଗ୍ୟ କରୁଛନ୍ତି। ସତରେ କି ବିଚିତ୍ର ସଂସାର ଇଏ! ବିଚିତ୍ର ସେ ପ୍ରଭୁ, କି ସୃଷ୍ଟି ତାଙ୍କର! ସେ କି ସ୍ରଷ୍ଟା, କିଭଳି ସୃଷ୍ଟି କରିଛନ୍ତି ଏ ସଂସାରକୁ! ନିଜକୁ ନିଜେ ଭାବିଲା ବେଳେ ମନକୁ ଆୟତ ଭିତରେ ରଖି ହେଉନାହିଁ। ହେ ପ୍ରଭୁ, କେତେ ସୁନ୍ଦର ତୁମ ସଂସାର ଗଢ଼ିଛ! ଦେଖନ୍ତୁ, ଆଖୁ ଗଛଟିଏ ଉଦାହରଣ। ସେ ଜନ୍ମରୁ ମିଠା ହୋଇ ଜନ୍ମ ହୋଇଛି ନା ଜନ୍ମ ହେଲା ପରେ ମିଠା ହେଇଛି? ଭଗବାନ ତାକୁ ଜନ୍ମରୁ ମିଠା କରିଛନ୍ତି। ସେମିତି ଆମକୁ ତ ପ୍ରଭୁ ଏଠିକି ଯେତେବେଳେ ସଂସାରକୁ ପଠେଇଲେ, ସେ ସବୁ ଆମକୁ ସଦ୍ଗୁଣ, ସଦ୍ବୁଦ୍ଧି, ସତ୍ପଥ, ସତ୍କର୍ମ ସବୁ ଭରପୁର କରିକି ଛାଡ଼ିଥିଲେ ନା ନାଇଁ କିଛି ଅବଗୁଣ କରିକି ଛାଡ଼ିଥିଲେ? ନା, ସେ ଆମକୁ ମିଠା କରିକି ଛାଡ଼ିଥିଲେ। ତ ଶର୍କରା ଆମେ କ'ଣ ନିଜେ ତିଆରି କଲେ ନିଜେ ଖାଇବା ପାଇଁ? ମିଠା ନା ଖାଇବା ଦରକାର, ଖାଇବା ପାଇଁ ତିଆରି କଲେ। ସେମିତି ଆମେ ଯେତେବେଳେ ସଂସାରକୁ ଆସିଲେ, ଏ କ୍ରୋଧ ଲୋଭ ଏଇଥିରେ ପଡ଼ି ଜୁଡ଼ୁବୁଡ଼ୁ ହେଇ ଆମର ସେ ମିଠା ଦେହଟାକୁ ପିତା କରିଦେଲେ। ତେଣୁ ବାବା ଏଠି କହୁଛନ୍ତି, ଯଦିଓ ତୁମେ ସେ ଲୋଭ କ୍ରୋଧରେ ପଡ଼ି ପିତା ହୋଇଯାଇଛ, ବର୍ତ୍ତମାନ ତୁମେ ନିଜକୁ ନିଜ ସୁଧାରି ନିଅ ଯେ ମୁଁ ସବୁବେଳେ ମିଠା, ମୋ ହୃଦୟ ମିଠା, ମୋ କଥା ମିଠା, ମୋ କାମ ମିଠା, ମୁଁ ପା ମିଠା ବାବାଙ୍କର ସନ୍ତାନ। ତେଣୁ ଏଇଭଳି ସବୁବେଳେ ହୃଦୟରେ ଜାଗରଣ ସୃଷ୍ଟି ହେଲେ ଆନନ୍ଦ ଆସିବ, ଶକ୍ତି ଆସିବ, ସବୁ ଭରପୁର ଭରପୁର ହବ। ହେ ମୋର ଭାଇ ଭଉଣୀ ମା ମାନେ, ତୁମେ ସହଯୋଗୀ ମୋର। ମୁଁ ତୁମକୁ ସବୁଦିନ ଏହିଭଳି ବାର୍ତ୍ତା କହୁଥିବି, କିଭଳି ତୁମେ ନିଜକୁ ନିଜେ, ନିଜ ସଂସାରକୁ, ନିଜ ପରିବାରକୁ ସ୍ୱଚ୍ଛ ଭାବରେ ଗଢ଼। ମୁଁ ଏତିକି କାମନା କରେ ସେ ପ୍ରଭୁଙ୍କ ପାଖରେ। ମୋର ଭାଇ ଭଉଣୀ ମା ମାନେ, ତୁମେ ମୋର ସହଯୋଗ ହେଉଥିବାରୁ, ସହଯୋଗୀ କରୁଥିବାରୁ ମୁଁ ଆଜି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଖୁସି। ମୋର ଏଇ ଦୁଇ ପଦ କଥା ନିଶ୍ଚୟ ଭାବରେ ଗ୍ରହଣ କରୁଥିବେ, ନିଶ୍ଚୟ ଭାବରେ ଗ୍ରହଣ କରୁଥିବେ। ସବୁଦିନେ ସବୁବେଳେ ତୁମ ପାଖରେ ମୁଁ ଏମିତି ଦୁଇ ଦୁଇ ପଦ କହୁଥିବି। ଯଦି ମୋର ଦୋଷ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।